ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍‌କୁ। ତ ସକାଳୁ ଉଠିକି ଆମେ ଦୁଇ ଭାଇ ବାହାରି ପଡ଼ିଥିଲୁ 4ଟା ଗାଡ଼ି ଧୋଇବା ପାଇଁ। କାହିଁକିନା ଯେଉଁ ବର୍ଷା ଯେଉଁ ଗଲା ଗାଡ଼ି ପ୍ରବଳ କାଦୁଅ ଗୋଟେ ହେଇଥିଲା। ତାପରେ ଧୁଆଧୁଇ ସାରିଲା ପରେ ଟିକେ ବାହାରିଲୁ ଚିକେନ୍ ଦୋକାନ ଚିକେନ୍ ଆଣିବା ପାଇଁ ଘର ପାଇଁ। ତାପରେ ଚିକେନ୍ ଆଣିକି ଟିକେ ଗେଲିକୁ ଦେଇଥିଲି, ଗେଲି ତାର ଏଠି ରୋଷେଇ କରିଥାଏ। ତାପରେ ମୁଁ ଟିକେ ଚାଲିଗଲି ମୋ ସାନ ଭାଇ ପୁଅ ସାଙ୍ଗରେ ଲାଗିବା ପାଇଁ, ବଟ୍ ତାକୁ ଲାଗିବା ପାଇଁ ଆସିଲି, ସେ ତ ଫୋନ୍‌ରେ ପଳେଇଛି, ଡାକିଲା ବେଳକୁ ଶୁଣିନି, ଯଦି ବନଉଛି କେତେ ରାଗିକି ଦେଖିପାରୁଥିବେ। ତାପରେ ସେ ତା ସହିତ ଲାଗିଲୁ ସାରିଲା ପରେ ଦ୍ୱିପହର ବି ହେଇଯାଇଥିଲା। ତାପରେ ଆମେ ମୋ ସାନ ଭାଇର ମୋର ଆଉ ମୋ ମାଆର 3 ଜଣ ବସିଗଲୁ ଖାଇବା ପାଇଁ। ତାପରେ ଦ୍ୱିପହରେ ଖାଇ ଖୁଆ ସାରିକି ତାପରେ ସଞ୍ଜବେଳେ ଟିକେ ବାହାରି ପଡ଼ିଲୁ ମୋ ସାନ ଭାଇର ମୋର ମାର୍କେଟ। କାହିଁକିନା ଗାଡ଼ିର ଟିକେ ଛୋଟ ମୋଟ କାମ ଥିଲା, କାମ କରିବା ପାଇଁ ପଳେଇଥିଲୁ। ତାପରେ ଗାଡ଼ିରେ ଏଠି ଯାଇକି ଗ୍ରିପ୍ ହାରିକା ଲଗେଇଲୁ। ଏଠି ଗ୍ରିପ୍ ଗାଡ଼ିର କାମ ସାରି ଦେଇକି ସିଧା ପଳେଇ ଆସିଥିଲୁ ଗୋଟେ ଚାଉମିନ ଦୋକାନ। ଏଠି ଯାଇକି ଦୁଇଟା ରୋଲ୍ ଅର୍ଡ଼ର ଦେଇଥିଲୁ। ରୋଲ୍ ଖାଇ ଦେଇ ସାରିଲା ପରେ ଘର ପାଇଁ ଦୁଇଟା କିଛି ଗ୍ରୋସରୀ ଆଣିବାର ଥିଲା, ଯାଇକି ସିଧା ପହଞ୍ଚିଗଲି ଗ୍ରୋସରୀ ଦୋକାନରେ କିଛି ଗ୍ରୋସରୀ ନେଇକି ଜିନିଷ ନେଇକି ସିଧା ଘରକୁ ପଳେଇ ଆସିଲୁ। ତ ଆଜିକା ବ୍ଲଗ୍‌ଟି କିଛି ଏମିତି ଥିଲା। ଯଦି ବ୍ଲଗ୍‌ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍‌ଟେ କମେଣ୍ଟଟେ କରିଦେବେ। ଯଦି ୟୁଟ୍ୟୁବ ଦେଖୁଛନ୍ତି ସବସ୍କ୍ରାଇବ୍‌ଟେ କରିଦେବେ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍‌ରେ। ଜୟ ଜଗନ୍ନାଥ।